ମୁଁ ଆଜି ଚୁଡ଼ା ଇଟିଲି କରୁଛି। ତ ଆପଣମାନେ ସମସ୍ତଙ୍କୁ ନମସ୍କାର। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ତ ଦେଖନ୍ତୁ ମୁଁ ଏଠି 200 ଗ୍ରାମ ବିରି 5 ଗ୍ରାମ ଚାଉଳ 5 ଘଣ୍ଟା ବତୁରେଇ ଦେଇଥିଲି। ଭଲସେ ଧୋଇକି ମୁଁ ଏକୁ ନେଇ ଆସିଛି। ଶୁଖିଲା ଚୁଡ଼ା ମୁଁ 300 ଗ୍ରାମ ନେଇଛି। ୟାକୁ ମୁଁ ଭଲସେ ଗ୍ରାଇଣ୍ଡିଂ କରିଦେବି। ତ ବିରି ଚାଉଳ ୟାକୁ ବି ଗ୍ରାଇଣ୍ଡର କରିଦେବି। ତ ଦେଖନ୍ତୁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୋତେ ଲାଇକ୍ ସେୟାର କରୁନାହାନ୍ତି, କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଟିକେ ମୋତେ ବି ଟିକେ ଭଲ ଲାଗିବ। ଏମିତି ମୁଁ ଚୁଡ଼ାକୁ ଭଲସେ କୁଟିଦେଲି। ଚାଉଳ ବିରି ମୁଁ ୟାକୁ କୁଟିଦେବି ଭଲସେ। ଦେଖନ୍ତୁ ଭଲସେ ମୋର ଇଟିଲି ପୁରାପୁରି ମୁଁ କାଢ଼ି ଦେଇଛି। ତ କିଛି ତରକାରୀ ମୁଁ ଏଠି କରିଦେଇଛି। ବହୁତ ବଢ଼ିଆ ହେଇଛି ଇଟିଲି।